ଫ୍ରେଣ୍ଡସ୍ ଫ୍ରେଣ୍ଡସ୍, ଆଜିଠୁ ଆମ ଫ୍ରେଣ୍ଡସିପ୍ ପକ୍କାବାଲା ଫ୍ରେଣ୍ଡସିପ୍ ହେଇଗଲା। ହେଲେ ଜାଣିନି ମୁଁ ଏ ଫ୍ରେଣ୍ଡସିପ୍କୁ ଠିକ୍ସେ ଲିଭେଇ ପାରିବି ତ? ଏ ସମାଜ ଆମ ଫ୍ରେଣ୍ଡସିପ୍କୁ କି ନାମ ଦେବ? ବାସ୍, ଫ୍ରେଣ୍ଡସିପ୍ କରିବା ପୂର୍ବରୁ ଏମିତି କିଛି ଭାବନା କଳ୍ପନା ମନରେ ଘୁରି ବୁଲୁଥିଲା। ହେଲେ କଳ୍ପନା ଆଜି ନିଜର ମନର ଭାବନାକୁ ସର୍ବସମ୍ମୁଖରେ ପ୍ରକାଶ କରିବାକୁ ସମ୍ପୂର୍ଣ୍ଣ ସମର୍ଥ। କାହିଁକି ଜାଣନ୍ତି? ସେ ସମାଜର ଡରକୁ କାହିଁ କେତେ ଦୂରକୁ ଫୋପାଡ଼ି ଦେଇଛି, ଆଉ ସେ ଜାଣିଛି ତାର ମର୍ଯ୍ୟାଦାର ସୀମା କେତେ ଦୂର। କଳ୍ପନା ସହିତ ପକ୍କାବାଲା ଫ୍ରେଣ୍ଡସିପ୍ କରିଥିବା ବନ୍ଧୁ ଜଣକ ହେଲେ ପ୍ରବୀଣ। ପ୍ରବୀଣ ହେଉଛନ୍ତି ଜଣେ ବିଶିଷ୍ଟ ବ୍ୟକ୍ତି। ହେଲେ ତାଙ୍କ ପାଖରେ ନା ଅଛି ଗର୍ବ ନା ଅହଙ୍କାର। କଳ୍ପନା ତାଙ୍କ ପାଖରେ ଚାକିରି କରିଥିଲା। ପ୍ରଥମେ ପ୍ରଥମେ ସାର୍ ତ ବହୁତ ଷ୍ଟ୍ରିକ୍ଟ ଥିଲେ। କଳ୍ପନା ଭାବେ, ହଁ, ଚାକିରି କରିବାକୁ ଆସିଛି, କାମ କରିବି ଆଉ ବାସ୍ ଆଗକୁ ବଢ଼ିବି, ମୋର ଏସବୁରେ କ'ଣ ଯାଏ ଆସେ? ସମୟ ଗଡ଼ିଲା, ଆଉ ସମୟ ସହିତ କଳ୍ପନାର ପ୍ରବୀଣ ସାରଙ୍କ ସହିତ ଫ୍ରେଣ୍ଡସିପ୍ ବି ବଢ଼ିଗଲା। କେବଳ କଳ୍ପନା ସହ ନୁହେଁ, ସାର୍ ସମସ୍ତଙ୍କୁ ଅତି ନିଜର ଭଳିଆ ବହୁତ ଭଲ ପାଆନ୍ତି, ଆଉ ଦରକାର ପଡ଼ିଲେ ନିଜେ ସେମାନଙ୍କ ସୁଖ ଦୁଃଖରେ ସାମିଲ ମଧ୍ୟ ହୋଇଛନ୍ତି। ବାସ୍, ସାରଙ୍କର ଏହି ଗୁଣ କଳ୍ପନାକୁ ବହୁତ ଭଲ ଲାଗେ, କାରଣ ସେ ତା ଭଳିଆ ଗୋଟେ ମଣିଷକୁ ସବୁବେଳେ ଆଖି ସାମ୍ନାରେ ଦେଖେ। ସମୟ ସୁଅରେ ଧୀରେ ଧୀରେ କଳ୍ପନା ଆଉ ପ୍ରବୀଣ ସାର୍ ଆଜି ଜଣେ ଭଲ ବନ୍ଧୁ ପାଲଟି ଯାଇଛନ୍ତି। ଆଉ ଭଗବାନ କରନ୍ତୁ ଏ ବନ୍ଧୁତ୍ୱ ସର୍ବଦା ଅମର ରହୁ, କାରଣ ଏ କଳୁଷିତ ସମାଜରେ ଭଲ ବନ୍ଧୁଟିଏ ପାଇବା କାଠିକର ପାଠ।